ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମାନି ହେତୁ ବଡ଼ଫାଟୁ ଗ୍ରାମବାସୀ ଦୁର୍ଦ୍ଦଶାରେ ଭୋଗୁଛନ୍ତି। ଜୀବନ ପିଇବା ପାଇଁ ପାନୀୟ ଜଳ କଷ୍ଟ ହେତୁ ସେମାନେ ନାଳ ନର୍ଦ୍ଦମା ଗାଡ଼ିଆର ପାଣି ପିଇ ଜୀବନ ବିତାଉଛନ୍ତି। ତେବେ ସରକାର ଏଥିପାଇଁ ଦାୟୀ କି ଏଭଳି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ତେବେ ଚାଲନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଚିତ୍ର। ପାଣି ପାଇଁ ହୋଇଥିବା ଯୋଜନା ଏବେ ପାଣିର ଗାର। ସାଧାରଣ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କର ବସୁଧା ଯୋଜନା। ତେବେ ପାଣି ପାଇଁ ହୋଇଥିବା ଏହି ଯୋଜନା ଏବେ ପାଣିର ଗାର ପାଲଟିଛି। ବର୍ଷ ବର୍ଷ ଧରି ଲୋକଙ୍କୁ ମିଳୁନି ପାଣି। ଏ ହେଉଛି ପଟାଙ୍ଗୀ ବ୍ଲକ ପୁକାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ଫାଟୁ ଗାଁର ଦୃଶ୍ୟ। ଗାଁରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ବୁନ୍ଦାଏ ଜଳ ନିମନ୍ତେ ସଂଘର୍ଷ କରିଆସୁଛନ୍ତି ଏହି ଅଞ୍ଚଳବାସୀ। ଗାଁରେ 4ଟି ନଳକୂପ ଅଛି, ମାତ୍ର ସେଥିରୁ 3ଟି ଅଚଳ, ଫଳରେ ଗୋଟିଏ ନଳକୂପ ସହିତ ଗାଁ ମୁଣ୍ଡରେ ଥିବା ନଦୀ ଜଳ ଉପରେ ନିର୍ଭର କରୁଛନ୍ତି ବଡ଼ଫାଟୁବାସୀ। ପାଣି ବେଶୀ ଅସୁବିଧା ହେଉଛି, ନଦୀରେ ପାଣି ଆଣିକରି ପିଲା ଦିଲା ରୋଷେଇ କରୁଛି। ତମର ଗାଁରେ ପାଇପ୍ ଲାଇନ୍ ଦିଆ ହେଇ ନାହିଁ କି ବୋରିଙ୍ଗ ନାହିଁ? ଏ ବିଷୟରେ କହିଲେ କ'ଣ କାହାକୁ କହିଛ କି ନାହିଁ? କାହାକୁ କୁହାଯାଏ ଆମ ପାଣିଟା ବହୁତ ଅସୁବିଧା ହେଉଛି ସାର୍। ଆମେ ନଦୀର ପାଣି ଆଣି ପିଉଛୁ, ବର୍ତ୍ତମାନ ଏବେ ଟାଙ୍କି ହେଇଛି, ସେଇଟା ବନ୍ଦ ହେଇଯାଇଛି, ରହିଯାଇଛି ସେଇଟା କାମ, ଯେମିତି କଲେ ଖୋଲିବାକୁ ପଡ଼ିବ। ସେଇଟା ପାଣି ଆଣି ଅସୁବିଧା ହେଉଛୁ ଖାଇବା ପାଇଁ। ଆଗାମୀ ଦିନ ଯଦି କାମଟା ସକ୍ସେସ୍ ନାଇଁ ହେଲା ପାଣି ପିଇବା ପାଇଁ ବଡ଼ ବଡ଼ ଜଣ ହେବ। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ ବର୍ଷ ଧରି ଜଳ ପାଇଁ କଷ୍ଟ ଭୋଗୁଛନ୍ତି ଏହି ଗ୍ରାମବାସୀ। ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଛନ୍ତି, ମାତ୍ର ମିଳିଛି ଖାଲି ପ୍ରତିଶ୍ରୁତି। ଆଗାମୀ ଦିନରେ ଯଦି ସରକାର ଦୁଃଖ ନ ଶୁଣନ୍ତି, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏତେ ଦୁଃଖରେ ଆସୁ, ପାନି ପ୍ରୋବ୍ଲେମ୍, ଇଏ ସବୁଟା ହେଲା ପ୍ରୋବ୍ଲେମ୍ ବୋଲେ ପାନି ରାକା, ବୋରିଙ୍ଗ ମାରିଲେ ବୋରିଙ୍ଗ ଗୋଟେ ତି, ଏତେ ରାଣା ସାହିର ଲୋକ, କୁମାର ସାହିର ଲୋକ, ହରିଜନ ସାହିର ଲୋକ ଖାଇବାକେ ବେଶୀ ଏ ହେଲୁନି ଆଜ୍ଞା। ତୁମେ ବିଚାର କରି ଏ ପାନିକେ ତୁମେ ତୁମେ କେଉଁଠି ପାଣି ପିଉଛ ଏବେ? କେତେ ଘର ଲୋକ ପାରା ଅଛ ଗାଁରେ? 300 ଘର ହେଲେ କେମିତି କ'ଣ ସରକାର ଦେଇ ନାହିଁ ତମକୁ? ପାନି ନାଇଁ ମିଲେ ବେଶୀ ଗାଡ଼ର ପାନି, ଗାଡ଼ରଟା ଖାଇବାକେ ଘାଟି ଚକି ଚକି ଯିବାକେ ବେଶୀ କଷ୍ଟ ଲାଗ୍ଲାନି। 50-60 ବରଷ ହେଇଗଲାନି ଗାଡ଼ର ପାନି, ସେ କେତେ ଖାଇବା କାହିଁ? ସେଟା ଗୋଟେ ଟାଙ୍କି ତ ହେଲା, ଆଜି ଗାଁଟ ମାସ ହେଲାନି, ସେ ଟାଙ୍କି ଭିତରେ ପାନି କରତ ନାହିଁ କାହିଁ ନାହିଁ? ପାନି ଆଣିଲେ ଆମେ ପାନି ସୁବିଧା ହେଲେ କଲେ ସିନା ଆମେ କେତେ ଗାଡ଼ର ପାନି ନେଇ ନେଇ ଖାଇବାର। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।